ସରସ୍ୱତୀ ପୂଜାରେ 3 ରାଜଯୁଗ 4 ରାଶିଙ୍କ ଉପରେ ବରଷିବ ଟଙ୍କା। ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କ ପୂଜା ଏଥର ଫେବୃଆରୀ 14 ତାରିଖରେ ପଡ଼ୁଛି। ଏହି ଦିନ ମାଙ୍କ ପୂଜା ପାଇଁ ବିଶେଷ ବିଧି ରହିଛି। ଆଉ ରାଶିଗୁଡ଼ିକ ଉପରେ ମଧ୍ୟ ମା ସରସ୍ୱତୀଙ୍କ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ଏଥର ସରସ୍ୱତୀ ପୂଜାରେ ଗୋଟିଏ ନୁହେଁ 3ଟା ବିରଳ ସଂଯୋଗ ରହିଛି। ଏହିଭଳି ପରିସ୍ଥିତିରେ ଆପଣ ଦେବୀ ସରସ୍ୱତୀଙ୍କୁ ଏକ ଶୁଭ ସମୟ ପୂଜା କରି ଶୁଭ ଫଳ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ସୃଷ୍ଟି ହୋଇଛି 3ଟି ଶୁଭ ଯୁଗ କିଛି ରାଶି ଉପରେ ବିଶେଷ ପ୍ରଭାବ ପକାଇବ। ମା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ରବି ଯୁଗ ଏହି ଫେବୃଆରୀ 14 ଦିନ 10:43ରୁ 15 ଫେବୃଆରୀ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ। ରେବତୀ ନକ୍ଷତ୍ର ଏହା ଫେବୃଆରୀ 13 ଦିନ 12:35ରେ ଆରମ୍ଭ ହୋଇଛି ଯାହାକି ଫେବୃଆରୀ 14 ଦିନ ବା 10:43 ଯାଏଁ ରହିବ। ଅଭି ନକ୍ଷତ୍ର ଏହା ଫେବୃଆରୀ 14 ଦିନ ବା 10:43ରୁ ଫେବୃଆରୀ 15 ତାରିଖ ସକାଳ 9:26 ପର୍ଯ୍ୟନ୍ତ ଚାଲି ରହିବ। ବସନ୍ତ ପଞ୍ଚମୀର ଶୁଭ ସମୟ ବସନ୍ତ ପଞ୍ଚମୀର ଶୁଭ ସମୟ ଆଜି 2:41ରୁ ଆରମ୍ଭ ହୋଇଛି ଯାହାକି ଫେବୃଆରୀ 14 ତାରିଖ ଅର୍ଥାତ୍ ଆସନ୍ତାକାଲି ଦିନ 12:09 ପର୍ଯ୍ୟନ୍ତ ଚାଲିବ। ଏହି ଦିନ ସରସ୍ୱତୀ ପୂଜାକୁ ଶୁଭ ସମୟ ସକାଳ 7ଟାରୁ 12:41 ଯାଏଁ ଚାଲିବ ଅର୍ଥାତ୍ ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ 5 ଘଣ୍ଟାରୁ ଶୁଭ ସମୟ ରହିଛି। କେଉଁ ରାଶି ଉପରେ ଶୁଭ ପ୍ରଭାବ? ମେଷ। ବାକି ଥିବା କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଲାଭ ହେବ। ପରିଶ୍ରମର ଫଳ ମିଳିବ ଅର୍ଥାତ୍ କିଛି ମଜବୁତ ହେବାର ସମ୍ଭାବନା ଅଛି। ମିଥୁନ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ହେବେ। ଆପଣ ସମାଜରେ ସମ୍ମାନ ପାଇବେ। ଆୟ ବୃଦ୍ଧି ପାଇବ। ଘର ଧନ ସମ୍ପତ୍ତି ବୃଦ୍ଧି ହେବ। ସମସ୍ତଙ୍କ ପାଖରୁ ସମ୍ମାନ ପାଇବେ। ଆପଣଙ୍କର ଭଲ ଦିନ ହିଁ ଘଟିବ। ବିଛା। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବାକି ଥିବା କିମ୍ବା ଆଗକୁ ବଢ଼ୁ ନଥିବା କାମ ସଫଳତା ସହ ଶେଷ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ମୀନ। ଆପଣ ଆର୍ଥିକ ଲାଭ ପାଇବେ। ବ୍ୟବସାୟରେ ସଫଳତା ପାଇବେ। ସମ୍ପର୍କ ମଧୁର ହେବ। ମାଧ୍ୟମିକ କାର୍ଯ୍ୟକ୍ରମରେ ଏକ ଅଂଶ ହେବେ। ଦିନଟି ଶୁଭ ରହିବ।